ନମସ୍କାର, ଜୟ ମସଲା, ଜୟ ବିଷ୍ଣୁ ବାଲାଜୀ। ଆଜିର ଭିଡ଼ିଓ ଯେଉଁ ଅନଲାଇନ୍ ହୋମ ହେବ, ସେଥିରେ ସବୁ କ'ଣ ଆମର ସାମଗ୍ରୀ ଦରକାର ହୋମ ପାଇଁ। ଫାଷ୍ଟ ତ ଆପଣଙ୍କୁ ବାଗେଶ୍ୱର ବାଲାଜୀ ଆଉ ସନ୍ନ୍ୟାସୀ ବାବା ଥିବେ, ଦାଦା ଗୁରୁଜୀ ଆଉ ଗୁରୁଜୀ ଥିବେ, ଏଇ ଫଟୋଟେ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଯଦି ଆପଣ ଖାଲି ବାଲାଜୀଙ୍କର ଫଟୋ ଆଣିସାରିଛନ୍ତି ତ କିଛି କଥା ନାହିଁ। ଆଉ ଯଦି ବି ଚାହୁଁଛନ୍ତି କି ନାଇଁ, ମୁଁ ଏଇ ଫଟୋ ଆଣିବି ଆଉ ବାଲାଜୀଙ୍କର ଫଟୋ ଯେଉଁ ଗୋଟିକିଆ ଅଛି ତାକୁ ମୁଁ କ'ଣ କରିବି, ତାକୁ ଆପଣ ନେଇ ହନୁମାନ ବାବାଙ୍କ ମନ୍ଦିରରେ ଦେଇପାରିବେ। ପାଖରେ ଯେକୌଣସି ମନ୍ଦିର ଅଛି ଦେଇପାରିବେ। ଯଦି ବି ସେଠି ନ ରଖୁଛନ୍ତି, ତାହେଲେ ଆପଣ ପାଣିରେ ବିସର୍ଜନ କରିଦେବେ, କିଛି ଟେନସନ୍ ନାହିଁ। ଆଉ ରହିଲା ଫଟୋ। ଏଇ ଫଟୋ ଦରକାର, କାରଣ ଗୁରୁଜୀ କହିଛନ୍ତି ଏଇଥରକ ଏଇ ଫଟୋରେ କିଛି ଏମିତି ଉପାୟ କରିବେ ଯେଉଁଟାକି ତୁମେ ଡେଲି ପୂଜା କରିବ, ସେଥିରେ ଶକ୍ତି, ଯେଉଁ ବାଗେଶ୍ୱର ଧାମକୁ ଗଲେ ଯେତିକି ଶକ୍ତି ସେତିକି ସେଥିରେ ସମାହିତ ହେବ। କିଛି ବାବା ପୂଜା କରିବେ ତ। ତାପରେ ପିଢ଼ା ଦରକାର, ଯେଉଁ ପିଢ଼ା ଉପରେ ଆପଣ ବାବାଙ୍କୁ ସ୍ଥାପନ କରିବେ। ଆଉ ତା ଉପରେ ୟେଲୋ କଲର୍, ରେଡ଼୍ କଲର୍ କପଡ଼ା ପକେଇକିନା ତା ଉପରେ ଆପଣ ବାବାଙ୍କୁ ସ୍ଥାପନ କରିବେ। ବୁଝିପାରିଲେ? ତାପରେ ଆପଣ କଳସ ବସେଇକିନା, କଳସ, ଆମ୍ବ ଡାଳ, ଗୁଆ ଗୋଟେ ପକେଇକିନା, ଫୁଲ ଥୋଇକିରି ତାକୁ ଆପଣ ଗଣେଶ ରୂପରେ ପୂଜା କରିପାରିବେ। ନହେଲେ ନାହିଁ, ଗୋଟା ଗୁଆ, ଖାଲି ଗୋଟେ ଗୁଆ ଆପଣ ଥୋଇକିନା ୟେଲୋ କଲର୍ କପଡ଼ା ଉପରେ, ଯେଉଁଠି ଆପଣ ପିଢ଼ା ଉପରେ ବାଲାଜୀଙ୍କୁ ସ୍ଥାପନ କରିଥିବେ, ସେଇଠି ଆପଣ ଗୋଟା ଗୁଆ ଥୋଇକିନା ବି ଗଣେଶ ରୂପରେ ପୂଜା କରିପାରିବେ। ବୁଝିପାରିଲ? ତା ସଇଲା ଏତିକି କାମ। ତାପରେ ହୋମ ପାଇଁ କ'ଣ ସାମଗ୍ରୀ ଦରକାର? ହୋମ କୁଣ୍ଡ ଦରକାର। ଯଦି ଆପଣଙ୍କ ପାଖରେ ହୋମ କୁଣ୍ଡ ନାହିଁ, ବାଲି ନେଇ ଆସିବେ, ତା ଚାରିପଟେ ଇଟା ଥୋଇଦେବେ, ହେଇଗଲା ହୋମକୁଣ୍ଡ ରେଡ଼ି। ତା ଉପରେ ଆପଣ ଘଷି, ନହେଲେ ନାହିଁ କତାର ଯେଉଁ ନଡ଼ିଆର ଉପରେ ଯେଉଁ ଟାଣ ଅଂଶ, କତା ନଡ଼ିଆ ଖୋଳପା ଯେଉଁ, ତାକୁ ଯେଉଁ କତା ଲଗା ଖୋଳପା ନା କି ନଡ଼ିଆ ଖୋଳପା, କତା ଲଗା ଖୋଳପା ଯେଉଁ, ତାକୁ ଆଣିକିନା ତଳେ ଥୋଇଦେବେ, ଯେଉଁ ବାଲି ଉପରେ ହଉ, ନହେଲେ ଆପଣଙ୍କର ଯଦି କୁଣ୍ଡ ଅଛି, ହୋମ କୁଣ୍ଡ, ସେଥିରେ ଥୋଇକିନା ତାପରେ କାଠ ଥୋଇକିରି ହୋମ କଲେ ବହୁତ ସମୟ ବି ଜଳିବ ଆଉ କ'ଣ କହନ୍ତି, ନିଆଁ ବି ଠିକ୍ସେ ରହିବ। ବୁଝିପାରିଲ? ଡାଇରେକ୍ଟ କାଠ ଥୋଇବା ଅପେକ୍ଷା ତା ତଳେ ଆମର ଏମିତି କତା ଥୋଇଦେଲେ କି ଘଷି ଥୋଇଦେଲେ, ଗୋବର ଘଷି ଥୋଇଦେଲେ ସେଇଟା ଭଲ କାମ ଦେବ। ବୁଝିପାରିଲ? ନିଆଁଟା ରହିବ। ତାପରେ ହୋମ କାଠ ଆପଣ ଆମ୍ବ ଡାଳ ଯଦି ସଂଗ୍ରହ କରୁଛନ୍ତି, ବହୁତ ଭଲ କଥା। ଆଉ ନହେଲେ ନାହିଁ, ଆମର ଏପଟରେ ଯେଉଁ ଘର କାମ ହୁଏ ନା, ଶାଳ କାଠ, ସେଇ କାଠ ୟୁଜ୍ କରନ୍ତି। ତେଣିକି ଆପଣଙ୍କ ପାଖରେ ଯଦି ଦୋକାନରେ ଯାହା, ପୂଜା ଦୋକାନରେ ଯାହା ମିଳୁଥିବ, ସେଇ କାଠ ଆପଣ ଆଣିକିନା ହୋମ କରିବେ। ହେଲା, ହୋମ କାଠ ହେଇଗଲା। ତାପରେ ହୋମ ସାମଗ୍ରୀ କ'ଣ ସବୁ ଦରକାର? ଫାଷ୍ଟ ଯେଉଁ କ'ଣ କହନ୍ତି, ରାଶି, କଳା ରାଶି। କଳା ରାଶି ଆଣିବେ ନିହାତି 3 ମୁଠା, ଆଉ ଚାଉଳ 3 ମୁଠା, ଆଉ ଗହମ ଟାଇପ୍ର ଦେଖିବାକୁ, ଗୋଟେ ଗୋଟେ ଜାଗାରେ ଚୋପା ଛଡ଼େଇକିରି ବିକ୍ରି କରନ୍ତି ଆଉ ଗୋଟେ ଗୋଟେ ଜାଗାରେ ଚୋପା ଲଗା ବିକ୍ରି କରନ୍ତି, ତାକୁ ସେଥିରୁ 3 ମୁଠା, ଚିନି ଗୋଟେ ମୁଠା ପକାଇଦେବେ ଆଉ ଘିଅ ପକାଇଦେବେ। ତାପରେ ଆକୁ ସବୁ ମିଶାଇ ଦେବେ। ଯଦି ଆପଣଙ୍କ ପାଖରେ ସାକଲ୍ୟ ଅଛି, ପୂଜା ମେଳା ଦୋକାନରେ ମିଳିଯାଏ। ଯଦି ନାହିଁ ତ ଟେନସନ୍ ନାହିଁ, ଯାହା ଯେତିକି ଅଛି ସେତିକିରେ ଆପଣ ହୋମ ସାମଗ୍ରୀଟାକୁ ଗୋଳେଇକିନା ରେଡ଼ି କରିଦେବେ। ଆଉ ହଁ, ସେଥିରେ ଧୂପ ବି ମିଶାଇବେ ସେ ଯେଉଁ ହୋମ ସାମଗ୍ରୀରେ, ଆଉ କର୍ପୂର ଟିକେ ଏତିକି ଖଣ୍ଡେ ଚୁନା କରି ମିଶାଇ ଦେବେ। ବୁଝିପାରିଲ? ଏତିକି ହେଲା ହୋମ ସାମଗ୍ରୀ ଯେଉଁଟାକି ସ୍ୱାହା ହେବ। ଆଉ ରହିଲା ପୂଜା ସାମଗ୍ରୀ। ଆମର ବାବାଙ୍କ ପୂଜାରେ ଆଉ କ'ଣ ସବୁ ଦରକାର? ମାନେ ହୋମ ପୂଜାରେ ଗୋଟେ ଗଡ଼ୁ ଦରକାର, ଯେଉଁ ଗଡ଼ୁରେ କି ଆପଣ ଯେକୌଣସି କାମ, ଠାକୁରଙ୍କର କାମ, ଠାକୁରଙ୍କୁ ଗାଧେଇ ଦେଲେ ସେଥିରେ ଗୋଟେ ଫୁଲଟା ପକାଇ ଦେଇଥିବେ। ନହେଲେ ନାହିଁ, ଆଉ ଗୋଟେ କ'ଣ ପାତ୍ର ଆସେ, ମନେ ପଡ଼ୁନି, ସେଇଟା ବି ପକାନ୍ତି। ନହେଲେ ଆପଣ ଫୁଲ ବୁଡ଼େଇକିନା ଠାକୁରଙ୍କ ଉପରେ ପାଣି ଛିଞ୍ଚିବେ। ଆଉ ଯେଉଁ ଠାକୁର ଧର ଗାଧେଇଲେ କି ଯେକୌଣସି କାମ ହେଲେ ତ ପ୍ରାୟ ହାତ ଧୋଇବ, ତ କୁସୁମ ଫୁଲ ପକାଇଦେବ, ବହୁତ ବଢ଼ିଆ ହେବ, ସେଇଟା ବେଶୀ ପାଣିଟା ଧରେ। ହେଲା, ଆଉ କ'ଣ ଦରକାର ନା ଫୁଲ ଦରକାର। ଆପଣଙ୍କ ପାଖରେ ଯାହା ଫୁଲ ଅଛି ଭଲ କଥା, ନହେଲେ ୟେଲୋ କଲର୍ ଫୁଲ ବାବାଙ୍କୁ ବହୁତ ପସନ୍ଦ, ଆଉ ଯଦି ଦେଲେ ଭଲ କଥା। ନହେଲେ ଯାହା ଫୁଲ ଅଛି ଆପଣ ଆଣିକିରି ଭୋଗ ସାମଗ୍ରୀ ରଖିବେ, ମାନେ ହାରଟା ରଖିବେ। ଯଦି ହାର ନାହିଁ, ଗୋଟେ ଗୋଟେ ଫୁଲ, ଯେଉଁ ଝରା ଫୁଲ ବି ଆପଣ ଦେଇପାରିବେ। ହେଲା, ଫୁଲ ହେଲା। ଆଉ ଘିଅ ରଖିବେ ଏକ୍ସଟ୍ରା, ହୋମରେ ଦରକାର ହେବ, ଦୀପ ବି ଜଳା ହେବ, ଘିଅ ଦରକାର। ତାପରେ ଧୂପ ଦରକାର, ବାବାଙ୍କୁ ଧୂପ ଦିଆହେବ। ତାପରେ କିଛି ରେଜା ପଇସା, କଏନ୍ ରଖିଦେଇଥିବେ। ନୋଟ୍ ଦେଲେ ତ ଆହୁରି ବଢ଼ିଆ କଥା, କିଏ ମନା କଲା? ଆଉ ଏତିକି। ତାପରେ ଗୁଆ ରଖିଥିବେ, ଯେଉଁ ଗଣେଶ ଠାକୁରଙ୍କ ରୂପରେ ବସା ହେବ ଗୋଟେ ଗୁଆ। ଗୁଆ ଆପଣ 5ଟା, ନିହାତି ତିନିଟା ଦରକାର ହୁଏ। ଗୋଟେ ତ ସଂକଳ୍ପ ନେଲା ବେଳେ ଗୋଟେ ଗୁଆ ଦରକାର ହୁଏ, ଆଉ ଗୋଟେ ଦରକାର ହୁଏ ଗଣେଶ ଠାକୁରଙ୍କ ରୂପରେ ବସିବା ପାଇଁ, ଆଉ ଗୋଟେ ଦରକାର ହୁଏ ଆଉ ଯେତେବେଳେ ଲାଷ୍ଟକୁ ହୋମ ଦିଆଯାଏ, ଆହୁତି ଦିଆଯାଏ। ନଡ଼ିଆ ବଦଳରେ ଆପଣ ଗୁଆ ଦେବେ। ଯଦି ଆପଣ ନଡ଼ିଆ ଦେଇପାରିଲେ ଭଲ କଥା, ନହେଲେ ନାହିଁ, ଆପଣ ଗୁଆକୁ ନଡ଼ିଆ ରୂପରେ ପକାଇ ପାରିବେ। ବୁଝିପାରିଲେ ଏଇଟା? ତାପରେ ରକ୍ଷା ସୂତା ଲାଲ କଲର୍ ଆଣିବେ। ବାବାଙ୍କୁ ବସ୍ତ୍ର ଫସ୍ତ୍ର ପିନ୍ଧା ହେବା ପାଇଁ ଦରକାର। ଆଉ ଲାଲ କଲର୍, ୟେଲୋ କଲର୍ ବି ଆଣିପାରିବେ। ଯେଉଁ ରକ୍ଷା ସୂତା, ସେଇଟା ମନ୍ଥି ଦେଇକିରି ଯେଉଁ ସୁରକ୍ଷା କବଚ ପାଇଁ ବନ୍ଧାଯାଏ ସେଇଟା। ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ କିଛି ଆପଣ ଭୋଗ ସାମଗ୍ରୀ ରଖିଥିବେ। ଯାହା ଆପଣଙ୍କ ପାଖରେ ଭୋଗ ଅଛି, ତେଣୁ ଗୋଟା ଭୋଗ ହେଉ ଅବା ଉଖୁଡ଼ା ହେଉ, ନହେଲେ ନାହିଁ ଯେକୌଣସି ଫଳ ଭୋଗ ହେଉ, ମିଠା ଭୋଗ ହେଉ, ଯାହା ଆପଣଙ୍କ ଇଚ୍ଛା, ବାବାଙ୍କୁ ଦେବା ପାଇଁ ରଖିଥିବେ। ଆଉ ଯେଉଁ ହୋମରେ ଚିନି ଭୋଗ କରାଯାଏ, ଅଗ୍ନି ଦେବତାଙ୍କୁ ଦିଆଯାଏ, ସେଥିଲାଗି ଆପଣ ବି ଏକ୍ସଟ୍ରା କିଛି ଚିନି ରଖିଥିବେ ପାଖରେ। ବାସ୍, ଏତିକି। ପୂଜା ସାମଗ୍ରୀ କ'ଣ ରଖିବେ ନା, ପତ୍ର ବି ଗୋଟେ ରଖିଥିବେ। ପାନପତ୍ର ଦରକାର ହୁଏ ଯେତେବେଳେ ଆମର ସଂକଳ୍ପ ନିଅନ୍ତି, ସେତେବେଳେ ଦରକାର ହୁଏ। ଆଉ ବେଳେବେଳେ ତ ଗୁରୁଜୀ କ'ଣ ଲାଷ୍ଟକୁ ବି ଲଗାଉଛନ୍ତି। ରଖିଥିବେ ପାଖରେ ଗୋଟେ ପାନପତ୍ର। ଗୋଟେ କଦଳୀ ପତ୍ର ନେଇ ଆସିବେ। ଯଦି ଆପଣଙ୍କ ପାଖରେ ନାହିଁ, ଯେକୌଣସି ପ୍ଲାଷ୍ଟିକ୍ ଟ୍ରେ ଆଣିଦେବେ। ସେଥିରେ ଅରୁଆ ଚାଉଳ କ'ଣ କରିବେ ନା, ହଳଦୀ ମିଶାଇକିନା ରଖିଦେବେ। ପ୍ରତି କାମରେ ହିଁ ସେଇଟା ଦରକାର ହୁଏ। ମାନେ ହୋମ ସାମଗ୍ରୀ ତ ଅରୁଆ ଚାଉଳ ଦରକାର, ସେଇଟା ମିଶା ହେଇଥିବ ଅଲଗା, ଇଏ ଏକ୍ସଟ୍ରା ଦରକାର ହୁଏ। ତାକୁ ରଖିଥିବେ। ଆଉ ତିଲକ ରଖିଥିବେ। ଆଉ ଯଦି ଆପଣଙ୍କ ପାଖରେ ଯେଉଁ ଚନ୍ଦନ ଅଛି, ଭଲ କଥା। ଚନ୍ଦନ ଅଛି ତ ଭଲ କଥା। ସବୁଠାରୁ ଭଲ ତିଲକର ଗୁଣ୍ଡ ମିଳୁଛି, ଚନ୍ଦନ ପାଉଡ଼ର, ତାକୁ ଆଣି ରଖିଥିବେ। ହେଲା? ତାପରେ ସିନ୍ଦୁର, ଅରେଞ୍ଜ କଲର୍ର ସିନ୍ଦୁର ରଖିଥିବେ। ଛଡ଼ା ଫୁଲ ରଖିଥିବେ। ହେଲା? ଆଉ ରକ୍ଷା ସୂତା ତ ମୁଁ କହିଛି, ଲାଲ କଲର୍ ସୂତା ରଖିଥିବେ ଆଉ ରକ୍ଷା ସୂତା ବି ରଖିଥିବେ। ତାପରେ ଧୂପ ରଖିଥିବେ। ଗୋଟେ କୋନ୍ ଟାଇପ୍ର ଧୂପ ମିଳେ, ପୂଜା ଦୋକାନରେ ମିଳିଯିବ। ଯଦି ନାହିଁ, ଆମ ଘରେ ଯେଉଁ ଧୂପକାଠି ଅଛି ବା, ତାକୁ ଚୁନା କରି ପକାଇଦେବ, କ'ଣ ଅଛି। କର୍ପୂର ରଖିଦେବେ। ଆଉ ଦୀପ ତ ଗୋଟେ ମାଟି ଦୀପ ଲାଗିବ, ତାକୁ ରଖିଥିବେ। ଆଉ ଏକ୍ସଟ୍ରା ଆଉ ଗୋଟେ ଦୀପ ରଖିଥିବେ, କାରଣ ବୋଧେ ହୋମ କରିବା ପୂର୍ବରୁ ଅରୁଆ ଚାଉଳ ଆଉ ଗୋଟେ ଗୁଆ ଏକ୍ସଟ୍ରା ବି, ଗୋଟେ ଏକ୍ସଟ୍ରା ଗୁଆ ରଖିଥିବ। ଚାରି ପାଞ୍ଚଟା ଗୁଆ ରଖିଥିବ। ଅରୁଆ ଚାଉଳ, ଗୁଆ ଆଉ ପାଣି ପଡ଼ିକିନା ଯେମିତି ଗୁରୁ ଯେମିତି ଢାଳନ୍ତି ପାଣିକି, କ'ଣ ପାଇଁ ଢାଳନ୍ତି ମୋର ଆଉ ମନେ ନାହିଁ, କିନ୍ତୁ ସେଇଟା ଢାଳନ୍ତି ତ ତା ପାଇଁ ଦରକାର। ଆଉ କର୍ପୂର ଦରକାର, ଏକ୍ସଟ୍ରା ରଖିଥିବ, ହୋମରେ ପକାଇବ, କାଳେ ଲିଭି ଲିଭିଯିବ। ଲିଭିଗଲେ କିଛି ଟେନସନ୍ ନାହିଁ, ଯଦି ଲିଭିଯିବ ଏମିତି ଜଗିଥିବ। ଆଉ ଘିଅ ଏକ୍ସଟ୍ରା ଦରକାର ହୋମରେ ପକାଇବା ପାଇଁ। ଆଉ ସଳିତା, ଦୀପରେ ତ ଦରକାର ସଳିତା, ତାକୁ ରଖିଥିବେ। ଆଉ ବେଲପତ୍ର ରଖିଥିବେ, ବାବାଙ୍କୁ ଦିଆଯାଏ। ଆଉ ତୁଳସୀ ପତ୍ର ଜଟା ଦିଆଯାଏ, ତୁଳସୀର ଯେଉଁ ଜଟାଟା ଦିଆଯାଏ, ସେଇଟା ରଖିଥିବେ। ଆଉ ପଇତା, ବାବା ପକେଇବେ, ପଇତା ରଖିଦେବ। ବୁଝିଲ? ତାପରେ ଏତିକି ତ ସିନ୍ଦୁର ଜିନିଷ। ଆଉ ଦୁବ ଦିଆଯାଏ ଗଣେଶ ଠାକୁରଙ୍କୁ, ଯଦି ଦୁବ ଆଣି ଛିଣ୍ଡେଇକି ରଖିଦେବେ, ଭଲ କଥା। ଆଉ ଯାହା ମୋର ମନେ ପଡ଼ିଛି ସେତିକି କହିଥିଲି, ଯାହା ମନେ ନ ପଡ଼ିଛି ଆଡ଼ଜଷ୍ଟ କରିଦେବ। ଆଉ ହଁ ଲୋ, ନଡ଼ିଆ ରଖିଥିବ ସଂକଳ୍ପ ନେବା ପାଇଁ। ଯେଉଁମାନେ ନୂଆ ସଂକଳ୍ପ କରିବେ କି ଯାହେଲେ ଗୁରୁ ତ ସଂକଳ୍ପ ନେଲା ବେଳେ ପ୍ରାୟ ଗୁଆ ୟୁଜ୍ କରୁଛନ୍ତି, ନଡ଼ିଆ ରଖିଥିବ। ଯଦି ଦରକାର ହେଲା ଭଲ କଥା, ଯଦି ଦରକାର ନହେଲା ବି ଭଲ କଥା। କ'ଣ ଖରାପ କ'ଣ? ରଖିଦେଇଥିବ ପାଖରେ। ତ ଏତିକି ସବୁ ଜିନିଷ ଆମର ହୋମ ପାଇଁ ଦରକାର ହେବ। ତ ଆପଣ ସବୁ ଜିନିଷ ରେଡ଼ି କରି ରଖିଥିବେ। ହୋମ ମୁଁ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି କି I am Bagheshwar ଧାମ ସରକାର ୟୁଟ୍ୟୁବ୍ ଚ୍ୟାନେଲରେ ରାତି 9ଟାରେ ଗୁରୁଜୀ ଅନଲାଇନ୍ ଆସିବେ। ଏଇ 15 ତାରିଖରେ, ଜୁଲାଇ 15 ତାରିଖରେ ଅନଲାଇନ୍ ଆସିବେ। ତ ଆପଣ ସର୍ଚ୍ଚ ମାରି ରଖିଥିବେ ୟୁଟ୍ୟୁବ୍ ଲାଇଭ୍, ତ ସେଇଠି ହିଁ କ୍ଲିକ୍ କରିବେ। ଗୁରୁଜୀ ଯାହା ଯାହା ଯେମିତି ବତେଇବେ, ଆପଣ ଗୋଟେ ପରେ ଗୋଟେ ସେମିତି କରିକିନା ଯିବେ। ଆଉ ଯଦି ବି କିଛି ବୁଝିପାରୁନି, ସପୋଜ୍ ସମସ୍ତେ ହିନ୍ଦୀ ବୁଝିପାରନ୍ତିନି, ଯଦି ବି କିଛି ଭୁଲ ହେଲା, କିଛି କଥା ନାହିଁ, ବାବା ମାଆଙ୍କୁ କହିଦେବ, "ବାବା, ମୁଁ ବୁଝିପାରୁନି, ଯାହା ବି ଭୁଲ ହେଲା ଠିକ୍ ହେଲା, ମୋତେ କ୍ଷମା କରିଦେବ।" ଆଉ ପୂଜା ଶେଷକୁ କହିବ। ଆଉ ଟେନସନ୍ ନିଅନି, ଯାହା ବି ହେବ ଗୁରୁଜୀ ଆମ ପାଇଁ ଅଛନ୍ତି, ଟେନସନ୍ ନେବାର ନାହିଁ। ପାଇଁ ଏଗୁଡ଼ା ସବୁ ଦରକାର। ଆଉ ଯାହା ଏକ୍ସଟ୍ରା ଯଦି ଗୁରୁଜୀ କ'ଣ ଆଡ଼୍ କରିବେ, ତାହେଲେ ମୁଁ ପୁଣି ଭିଡ଼ିଓ ପକାଇଦେବି, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ତ ନୁହଁ, ସର୍ଟ ଭିଡ଼ିଓ। ବୁଝିପାରିଲ? ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ଶ୍ରୀ ବାଲାଜୀ।